ଭାରତୀୟ ପାଣିପାଗର ସୂଚନା ଅନୁସାରେ ଆସନ୍ତା ଡିସେମ୍ବର 3 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଏକ ବାତ୍ୟା ସୃଷ୍ଟି ହୋଇ 4 ତାରିଖ ସକାଳେ ଦକ୍ଷିଣ ଉତ୍ତର ଆନ୍ଧ୍ର ଉପକୂଳରେ ପହଞ୍ଚିବାର ସୂଚନା ରହିଛି। ଏହାର ପ୍ରଭାବରେ 3 ତାରିଖ ରାତିରୁ ଓଡ଼ିଶାର ଉପକୂଳରେ ବର୍ଷା ଆରମ୍ଭ ହୋଇଯିବ ଏବଂ 4 ତାରିଖରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଏହି ବର୍ଷା 5ରୁ 6 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଏଥିପାଇଁ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ବାଲେଶ୍ୱର, କେଉଁଝର, ଯାଜପୁର ଜିଲ୍ଲାଗୁଡ଼ିକ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବାତ୍ୟା ପୂର୍ବରୁ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ଆମକୁ 85% ପାଚିଯାଇଥିବା ଧାନକୁ ତୁରନ୍ତ କାଟି ଅମଳ କରି ସୁରକ୍ଷିତ ସ୍ଥାନରେ ରଖନ୍ତୁ। କଟା ହୋଇଥିବା ଧାନକୁ ବେଙ୍ଗଳା କରିଦିଅନ୍ତୁ କିମ୍ବା ପଲିଥିନ୍ ଘୋଡ଼ାଇ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଧାନ ଜମିରୁ ପାଣି ନିଷ୍କାସନ କରିବା ପାଇଁ ନାଳି ତିଆରି କରନ୍ତୁ ଏବଂ ନାଳି ମୁହଁକୁ ଖୋଲା ରଖନ୍ତୁ। ସାର, କୀଟନାଶକ ପ୍ରୟୋଗ ଏବଂ ଜଳସେଚନକୁ ସାମୂହିକ ଭାବେ ବନ୍ଦ ରଖନ୍ତୁ। ମୁଗ, ବିରି ଓ ପନିପରିବା ଫସଲରେ ପାଣି କାଟିବା ବ୍ୟବସ୍ଥା କରନ୍ତୁ। ରବି ଋତୁରେ ଆଳୁ ଲଗାଇବା କାର୍ଯ୍ୟକୁ ସାମୂହିକ ଭାବେ ସ୍ଥଗିତ ରଖନ୍ତୁ। ବର୍ଷା ପରବର୍ତ୍ତୀ ସମୟରେ ରୋଗ ପୋକ ସର୍ବେକ୍ଷଣ କରି ପ୍ରତିଷେଧକ ବ୍ୟବସ୍ଥା ନିଅନ୍ତୁ ଏବଂ ଗୃହପାଳିତ ପଶୁପକ୍ଷୀମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ ଏବଂ 3ରୁ 4 ଦିନ ପାଇଁ ତାଙ୍କ ପାଇଁ ଖାଦ୍ୟ ଏବଂ ପାଣିର ବ୍ୟବସ୍ଥା କରନ୍ତୁ। କୃଷି ସମ୍ବନ୍ଧୀୟ ଅଧିକ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲ୍ କୃଷି ସମ୍ବାଦକୁ ସବସ୍କ୍ରାଇବ୍ କରନ୍ତୁ।